नई आ बढ़ी पा दिए दारुण दुख बर्ष बर्ष धरी बनार दाऊ सही सही पथर पाल्टी गले भद्रक चक्रापाड़ी गांव रोक ना हो पार ब्रिज ना जोड़ी जीवनरेखा सत वर्ष पर अधपंतरिया सालंदीर सेतु भद्रक चक्रपाढ़ी गांव पाख सालंदी नईरे तैयारी चली विशाल सेतु शुभ दिजार सत वर्ष पर देखु सेतुर अवस्था अधा कम भी सर 2011 सेतुर शुभ पड़ी कम आरंभ होला 2014 दुई वर्ष पोल कम सारे रखा जाता डेडलाइन किंतु तीन वर्ष भितर केते कम सरी देखु बाध्य एक अस्थायी पोलरे जास करुछिंते लोके पोलर समस्या 2011 मसीहार आरंभ होता आज सात वर्ष हो गलानी किंतु काहीं की एते डिले होचे आमे जानी पर्नु किंतु आमे जानिया भितर आमे जानुचे पांच वर्ष चार वर्ष हो वर्क अर्डर तार ड्यू डेट थाए किंतु आज पर्यंत काहीं की होनी आमे से विषय किछ कहि परिबुनी आ लोक माने पचारे कहीं किसी रिप्लाय मिलूनी पोल पर बर्षर मिनिमम छः सात मस जावास आउ सबुदी अलका बाटे जावास वर्षा चार मस टोटाल बंद ये आउ पा ट्यूशन कला ट्यूशन फ्यूशन बहुत असुविधा होती आउ ये गोटे पिला मरिक मैंने भासीगला मानने वर्षा रेन सीजन भासीगला गोटे पिला बर्तमान धीमे धीमे चलती दुईटा स्पान छात पड़ जा गोटे स्पान यार ଅର୍ଡ଼ର୍ଟା ଆସିନି ଅର୍ଡ଼ର୍ ହେଲେ କାମ ଆରମ୍ଭ ହେବ ପ୍ରାୟ ମାର୍କୁଣା ସ୍ୱର ରାଣ୍ଟାଲ ଚରମ୍ପା ବହୁତ ଦୂରରୁ ବାଲିଖଣ୍ଡ ଏଇ ଏଥିରେ ଯାତାୟତ କରନ୍ତି ଆମେ ଏପଟେ ପଶ୍ଚିମାଞ୍ଚଳ ପାଇଁ ପୂର୍ବାଞ୍ଚଳ ବହୁତ ଲୋକ ଏଇ ପୋଲ ଉପରେ ନିର୍ଭର କରନ୍ତି ହଁ ସମସ୍ୟା ନିଶ୍ଚିତ ହେଉଛି କେବଳ ଏଇଟା ରହିଛି ବୋଲି ପାଖ ସାଇଡ଼୍ଟା ରହିଛି ବୋଲି ଆମେ କିଛି ନା କିଛି ସେଭ୍ ହେଉଛୁ ନହେଲେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତୁ ବର୍ଷା ଦିନେ ବଡ଼ ବିପଦ ସାଳନ୍ଦୀ ଫୁଲିଲେ ଚକ୍ରପାଢ଼ୀ ଗାଁରେ ପଶେ ବଢ଼ି ପାଣି ହାନି ହୁଏ ଧନଜୀବନ ବର୍ଷ ବର୍ଷର ଦାବି ପରେ ସରକାର ଦୁଃଖ ଶୁଣିଲେ କିନ୍ତୁ ସେତୁ ନିର୍ମାଣର ମନ୍ଥର ଗତିକୁ ନେଇ ବଢ଼ୁଛି ଜନସନ୍ତୋଷ ଗ୍ରାମ୍ୟ ଉନ୍ନୟନ ନିର୍ବାହୀ ଯନ୍ତ୍ରୀଙ୍କ ସହ ଠିକାଦାର ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଛନ୍ତି କାହିଁକି ବିଳମ୍ବ ହେଉଛି ପୋଲ କାମ ତାର ତର୍ଜମା କରିଛନ୍ତି ବ୍ରିଜ୍ ଆମର ବିଳମ୍ବ ହେବାର କାରଣ ହେଉଛି ଅଗରପଡ଼ା ପଟରୁ ଆପ୍ରୋଚ୍ ରୋଡ଼ ମୋଟେ ନାହିଁ ଗାଡ଼ି ଯିବା ପାଇଁ ସେଥିରେ ଆଜି ଆସିଥିଲୁ ଆମର ଡିସ୍କସନ୍ ହେଲା ଗ୍ରାମ ଲୋକଙ୍କ ସାଙ୍ଗରେ ବହୁତ ଜଲ୍ଦି ଏଇଟା ଆମର ଉଠିଯିବ ଥଇଥାନ ହୋଇଯିବ ତାପରେ ଆମର କାମ ଚାଲିବ ସାଳନ୍ଦୀର ଏ ସେତୁ କାର୍ଯ୍ୟକ୍ଷମ ହେଲେ ଚକ୍ରପାଡ଼ି ଗାଁ ସହ ଅଣିଜୋ ଚାରିଗାଁ ଗୋପୀନାଥପୁର କୁରୁଷଣ୍ଢ ବଡ଼ ମହିଷିଗୋଠ ମହାନ୍ତିପଡ଼ା ଭଳି ଦଶଟିରୁ ଅଧିକ ପଞ୍ଚାୟତର ଲୋକଙ୍କ ଜୀବନ ରେଖା ଖୋଲିଯିବ ଶିଳ୍ପାଞ୍ଚଳରେ ରାସ୍ତା ଶୋଚନୀୟ ହେବା ସ୍ୱାଭାବିକ କିନ୍ତୁ ବର୍ଷ ବର୍ଷ ଧରି ମରାମତି ନ ହେବା ଦୁର୍ଭାଗ୍ୟଜନକ ପାଞ୍ଚ କିଲୋମିଟର ଯାଏଁ ରାସ୍ତା ଖାଲଖମାରେ ଭର୍ତ୍ତି ପ୍ରତିଦିନ ଘଟୁଛି ଦୁର୍ଘଟଣା ରାଜନେତା ପ୍ରଶାସନ ରାସ୍ତା ପାଇଁ ଉଦ୍ବେଗ ପ୍ରକାଶ କରୁଛନ୍ତି ଆଉ ତତ୍ପର ବି ହେଉଛନ୍ତି କିନ୍ତୁ ଅଭିଯୋଗ ହେଉଛି ଆର୍ଥିକ ସହଯୋଗ କରିବାରେ ପଛଘୁଞ୍ଚା ଦେଉଛନ୍ତି କିଛି ଶିଳ୍ପାନୁଷ୍ଠାନ ରାସ୍ତା ଏମିତି ହୋଇପାରେ ବିଶ୍ୱାସ କରି ହେଉନି କିନ୍ତୁ ହଁ ଏ ରାସ୍ତା ଅନେକ ଗାଁ ଗଣ୍ଡାର ଜୀବନପଥ ବାଲେଶ୍ୱର ଜିଲ୍ଲା ରେମୁଣା ଶିଳ୍ପାଞ୍ଚଳର ଏ ରାସ୍ତା ବାସ୍ତବରେ ମରଣଯନ୍ତା ପାଞ୍ଚ କିଲୋମିଟର ଯାଏଁ ଖାଲଖମା ଅନ୍ଧାର ହେଲେ ଏ ରାସ୍ତାରେ ଗଲେ ମରଣକୁ ବରଣ କରିବା ସାର ପ୍ରାୟ ସାତ ବର୍ଷ ହେଲାଣି ସୋମନାଥପୁରର ଏ ରାସ୍ତା ଏମିତି ରହିଛି ବାରମ୍ବାର ଲୋକ ପ୍ରଶାସନର ଦୃଷ୍ଟିକୁ ଆଣିଛନ୍ତି ରାସ୍ତାର ଅବସ୍ଥା ତଥାପି ମରାମତି ହୋଇପାରୁନି ରାସ୍ତାଟା ଦୀର୍ଘ ଦିନ ଖରାପ ହେଇ ପଡ଼ୁଛି ତାର ମୋଟେ ରିପେୟାରିଂ ହେଉନି ତାପରେ ସେ ବାଇପାସର ଗାଡ଼ି ବାହାରିଯିବା ଦ୍ୱାରା ସେଠି ଗାଡ଼ି କାମ ହେଲା ବନ୍ଦ ହେଲା ଦୁଇ ତିନି ମାସ ଏ ଛଅ ମାସ ବର୍ଷା ହେବ ଏଠି ଗାଡ଼ି ଯାଇ ଯାଇ ଯାଇପାରୁନି ଗୋଟେ ରୋଗୀ ଆମେ ନେଇପାରୁନୁ ଗୋଟେ ଦୁଇଟା ଗାଡ଼ି କ୍ରସ୍ କରିପାରୁନି ଟ୍ରକ୍ ବାଲା ମାନେ ଲୋକମାନେ ହଂସ ଦେଉଛନ୍ତି ମାନେ ବହୁତ ଅସୁବିଧା ତଥାପି 5000 ରୁ 10000 ଲୋକ ଭିତରେ ଯିବା କରୁଛନ୍ତି କାହାରି ଧ୍ୟାନ ନାହିଁ
ଏତେ ବଡ ଇଣ୍ଡଷ୍ଟ୍ରି ଅଛି, ଏତେ ଲୋକ ଯିବା ଆସିବା କରୁଛନ୍ତି, ଭଲ ଭଲ ଲୋକ ଏଠି ସବୁ ଅଛନ୍ତି, କିନ୍ତୁ କାହାରି ଆଖିରେ ଏଟା ପଡ଼ୁନି। ସବୁ ରାଜନୀତି ଇଏରେ ରହିକି ଯାହାଦ୍ୱାରା କି ସାଧାରଣ ଲୋକ ଅସୁବିଧା ହେଉଛି, କିନ୍ତୁ କାହାରିକୁ ଦେଖାଯାଉନି। ଅଞ୍ଚଳର ଯୋଉ ଇଣ୍ଡଷ୍ଟ୍ରି ଯେତିକି ଅଛି ଏବେ ବି ସେମାନଙ୍କର ଯୋଉ ପେରିଫେରାଲ ଡେଭଲପମେଣ୍ଟ ବାବଦରେ ଆମ କୌଣସି ଆଖି ଦୃଶ୍ୟଣିଆ ଯୋଉ ସିଏସ୍ଆର୍ ଆକ୍ଟିଭିଟିରେ ପେରିଫେରାଲ ଡେଭଲପମେଣ୍ଟ ହେବା କଥା ହେଇପାରୁନି। ଆମେ ଯୋଉ ରାସ୍ତାରେ ଛିଡ଼ା ହେଇଛୁ, ଇଏ ରୋଡ଼ର ଡେଭଲପମେଣ୍ଟ ହେଇପାରୁନି, ଏଥିରେ କେତେ ଆବୁଡ଼ା ଖାବୁଡ଼ା ଜାଗା ଅଛି, ଗାଡ଼ି ଗୋଟେ ଯାଇପାରିବ ନାହିଁ। ଆ ପାଇଁ ରୋଡ଼ର ଆବଶ୍ୟକତା ରହିଛି, ଫୋର୍ ଲେନ୍ ରୋଡ଼ ହେଲେ ଆହୁରି ଭଲ, କିନ୍ତୁ ଆଟଲିଷ୍ଟ ଯୋଉ ରୋଡ଼ଟା ଅଛି ତାକୁ ପ୍ରପର୍ଲି ଡେଭଲପ୍ କରିବା ଦରକାର, କଂକ୍ରିଟ ହେବା ଦରକାର। ସମଲାପୁର ଅଞ୍ଚଳରେ ରହିଛି 25ରୁ ଅଧିକ ଶିଳ୍ପାନୁଷ୍ଠାନ, ଆଉ ଏ ରାସ୍ତା ଦେଇ ଚଳାଚଳ କରୁଛି ଶହ ଶହ ଭାରିଯାନ, ଚାଲିଛି କଳକାରଖାନାର ମାଲ ପରିବହନ, ଧୂଳି ଧୂଆଁ ତ ଉଡୁଛି, ଦୟନୀୟ ଅବସ୍ଥାକୁ ଆସିଲାଣି ରାସ୍ତା। ଅଭିଯୋଗ ହେଉଛି ଶିଳ୍ପାନୁଷ୍ଠାନଗୁଡ଼ିକ ସହ ଇଡ଼କୋ କର୍ତ୍ତୃପକ୍ଷ ରାସ୍ତା ନିର୍ମାଣ ନେଇ ଆଲୋଚନା କରିଛନ୍ତି, କିନ୍ତୁ କିଛି ସଂସ୍ଥା କରୁନାହାନ୍ତି ଆର୍ଥିକ ସହଯୋଗ। କିନ୍ତୁ ସ୍ଥାନୀୟ ବିଧାୟକଙ୍କ ସହ ବାଲେଶ୍ୱର ସାଂସଦ ରାସ୍ତା ମରାମତି ପାଇଁ କଥା ଦେଇଛନ୍ତି। ଯୋଉ ରାସ୍ତାଟା କି ବାଇପାସ ରୋଡ ବନ୍ଦ ହୁଏ, ରେମୁଣା ରୋଡ ବନ୍ଦ ହୁଏ, ସେପଟେ ସୋମନାଥପୁର ଦେଇକି ହେଭି ଭେହିକଲ ଗଲା ପରେ ସେ ରାସ୍ତାଟା ଅଧିକ ଡ୍ୟାମେଜ୍ ହେଇଛି। ମୁଁ ନିଶ୍ଚିତ ସେଥିପାଇଁ 10 ଲକ୍ଷ ଟଙ୍କା ଦେଇସାରିଛି, ସେଟା କାମ ହବ। ଏ କାମ ହବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିଜେ ପତ୍ର ଲେଖିଛି, ଯେହେତୁ ମୁଁ ବିଧାୟକ। ସେଠି ଗୋଟେ ପ୍ରୋଭିଜନ କରାହେଇଛି ଗୋଟେ ବାଇପାସ ରୋଡ କରିବା ପାଇଁ, ବାଇପାସ ରୋଡ଼ରେ କିଛି ଲୋକାଲ ଇଣ୍ଡଷ୍ଟ୍ରି କଣ୍ଟ୍ରିବ୍ୟୁଟ କରିବା ପାଇଁ ମଧ୍ୟ ସେମାନେ ମନସ୍ଥ ଥିଲେ। ମୁଁ ସେତେବେଳେ ଇଣ୍ଡଷ୍ଟ୍ରି ଚଲାଇଥିଲା ବେଳେ ଆମେ କମିଟ କରିଥିଲୁ ପ୍ରତି ଇଣ୍ଡଷ୍ଟ୍ରି ଆମେ 50 ଲକ୍ଷ କରିଦେବୁ ଏବଂ ରେଷ୍ଟ ଇଡ଼କୋ ପଇସା ଖର୍ଚ୍ଚ କରିବ। ଇନ୍ ଦ ମେନ୍ ଟାଇମ୍ ଆମେ ମଧ୍ୟ ତାକୁ ଟେକ୍ଅପ୍ କରିସାରିଲୁଣି, ୱାଟ୍ସ ଡିପାର୍ଟମେଣ୍ଟ ସେଥିରେ ଇନ୍ଭେଷ୍ଟମେଣ୍ଟ କରିବା ପାଇଁ ଯାଉଛି, ସେଥିରେ ରାସ୍ତା ଇନଫ୍ରାଷ୍ଟ୍ରକ୍ଚର ବେଟରମେଣ୍ଟ ହେବ। ଜିଲ୍ଲାର ଅର୍ଥନୀତିକୁ ଦୃଢ଼ କରିବାରେ ପ୍ରମୁଖ ଭୂମିକା ତୁଲାଉଛି ଏ ରାସ୍ତା। ଶିଳ୍ପ ବିକାଶର ଏ ବାଟ କିନ୍ତୁ ଲୋକଙ୍କ ପାଇଁ ସାଜିଛି ଦୁର୍ଦ୍ଦଶାର ପଥ। ରାସ୍ତାର ନବୀକରଣ ସହ ପ୍ରଶସ୍ତିକରଣ ଅପରିହାର୍ଯ୍ୟ, ଏହା ଇଡ଼କୋ ଗ୍ରାମ୍ୟ ଉନ୍ନୟନ ଏବଂ ପୂର୍ତ୍ତ ବିଭାଗ ଅନୁଭବ କରିଛି। ଜନପ୍ରତିନିଧି ଏ ଦିଗରେ ଆଗଭର ହୋଇଛନ୍ତି, କେବଳ ସରକାରୀ ବିଭାଗ ଭିତରେ ଦରକାର ସମନ୍ୱୟ। ଶିଳ୍ପାନୁଷ୍ଠାନଗୁଡ଼ିକ ଉତ୍ତରଦାୟୀ ରହିଲେ ରାସ୍ତା ତିଆରିରେ ରହିବନି ସମସ୍ୟା। ମଣିମା ଶୁଣିମା ହେଉ କାର୍ଯ୍ୟକ୍ରମରେ ଏବେ ସମୟ ହୋଇଛି ଆଉ ଏକ ଛୋଟ ବିରତିର।